ଏ ଦୁନିଆର ଖୁବ୍ କମ୍ ଦିନର ଅତିଥି। ମୃତ୍ୟୁ ମୋ ଜୀବନର କବାଟ ଠକ୍ ଠକ୍ କଲାଣି। କାଳରୂପୀ କ୍ୟାନ୍ସର ଜୀବନ ଉପରେ ମୃତ୍ୟୁର ଧଳା କପଡ଼ା ଘୋଡ଼ାଇବି ସାରିଲାଣି। ନିରୁପାୟ ହୋଇ ଡାକ୍ତର ମଧ୍ୟ ଚମତ୍କାର ଆଶାରେ ହାତ ଟେକି ଦେଇ ଡେଟ୍ ଦେଇ ସାରିଲାଣି। ହେଲେ ବିଶ୍ୱର ବଡ଼ ଡାକ୍ତର ମହାପ୍ରଭୁ ଜଗନ୍ନାଥ ଧ୍ରୁବାନନ୍ଦଙ୍କ କୁହବରା ନେହୁରା ଶୁଣିବାକୁ ହୁଏତ ତାଙ୍କର ମୃତ୍ୟୁର ତାରିଖ ଆଉ କିଛି ଦିନ ଗଡ଼େଇ ଦେଇଛନ୍ତି। କାହିଁକି ନା ଏ ଭିତରେ ରିଲିଜ୍ ହୋଇଛି କ୍ୟାନ୍ସର ପୀଡ଼ିତ ଧ୍ରୁବାନନ୍ଦ ଦାସଙ୍କ ଆଉ ଗୋଟିଏ ଗୀତ। ସେ ଏହି ଗୀତରେ ନିଜ ଜୀବନ ସଙ୍ଗୀତ ଖୁବ୍ ସୁନ୍ଦର ଭାବେ ଗାଇଛନ୍ତି, ଆଉ ସେହି ଗୀତର ପ୍ରତିଟି ଶବ୍ଦ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ମୋର ପ୍ରାଣ ଛାଡ଼ିବ ଜୟ ଜଗନ୍ନାଥ ତୁଣ୍ଡରେ ଥିବ, ଏଭଳି ଗୀତ ଗାଇ ଜଗନ୍ନାଥଙ୍କୁ ମିନତି କରିଛନ୍ତି ଧ୍ରୁବ। ତାଙ୍କର ଷ୍ଟୁଡିଓରେ ଗୀତ ଗାଇବାର ସ୍ୱପ୍ନ ପୂରଣ ହୋଇଛି, କିନ୍ତୁ ଜୀବନ ଏବେ ବି ଯନ୍ତ୍ରଣା ଭିତରେ। ଏହି ଗୀତଟି ଆଉ ଥରେ ଆପଣମାନେ ଶୁଣନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ହୁଏତ ଆପଣମାନଙ୍କ ଭଲ ପାଇବା ମୋତେ ଦୀର୍ଘାୟୁ କରିପାରେ। ଜଗନ୍ନାଥ ମୋତେ ହୁଏତ ଏହି ରୋଗରୁ ମୁକ୍ତ କରିଦେଇପାରନ୍ତି। ତେଣୁ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ି ନିବେଦନ କରୁଛି ଯେ ଯେମିତି ଗଡ଼େଇ ନେବୁ ମୋ ସଂସାର ରଥ ଭଜନଟିକି ଆପଣମାନେ ଭଲ ପାଇବା ଦେଇଥିଲେ, ସେମିତି ଏହି ଦୁଇଟି ଭଜନକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଏବଂ ଆପଣମାନଙ୍କ ଭଲ ପାଇଁ ହିଁ ମୋ ପାଇଁ ଶକ୍ତି, ଏବଂ ସେହି ଶକ୍ତି ବଳରେ ମୁଁ ଯେମିତି ଆପଣମାନଙ୍କୁ ଆଗକୁ ପୁଣି କିଛି ନା କିଛି ଭଜନ ଗାଇକି ଶୁଣେଇ ପାରିବି। କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ରେ ଛିଡ଼ା ହୋଇ ଜୀବନ ପାଇଁ ଭିକ୍ଷା ମାଗୁଛନ୍ତି ଯାଜପୁର ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁର ଧ୍ରୁବାନନ୍ଦ ଦାସ। ଲୋକଙ୍କ ମନୋରଞ୍ଜନ ପାଇଁ ଗୀତ ଗାଉଥିବା ମଣିଷଟି ଆଜି ଜୀବନ ମୃତ୍ୟୁର ଦୋଛକିରେ। ଦୀର୍ଘ ମାସ ହେବ କ୍ୟାନ୍ସରରେ ପୀଡ଼ିତ ଧ୍ରୁବାନନ୍ଦ ଜାଣିସାରିଛନ୍ତି ସେ ଏ ସଂସାରରେ କମ୍ ଦିନର ଅତିଥି। ଡାକ୍ତର ବି ହାତ ଟେକି ଦେଇଛନ୍ତି, କିନ୍ତୁ ବଡ଼ ଦେଉଳର କାଳିଆ ଠାକୁରଙ୍କ ଉପରେ ଧ୍ରୁବାନନ୍ଦଙ୍କର ଭରସା ରହିଛି। ତାଙ୍କୁ ଓ ତାଙ୍କ କୁନି ଝିଅ, ସ୍ତ୍ରୀ ଓ ବାପା ମାଆଙ୍କୁ କଳା ଠାକୁର ସାହାଯ୍ୟ। ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି ଯେ ମୋର ଯେତେବେଳେ ବି ପ୍ରାଣ ଛାଡ଼ିବ ଜଗନ୍ନାଥଙ୍କ ନାମ ଥିବ। ସର୍ବପ୍ରଥମେ ଆମର ଗୋଟିଏ କଥା ଥାଏ, ଯେତେବେଳେ ଆମେ ମୁଁ ଜଗନ୍ନାଥଙ୍କ ଭଜନ ରେକର୍ଡ଼ କରେ, ମୁଁ ଚେଷ୍ଟା କରେ ଯେ କେତେ ଦୂର ଜଣେ ଜଗନ୍ନାଥଙ୍କର ଭକ୍ତିରେ ଲୀନ ହୋଇପାରୁଛି। ତ ଏଇ ହିସାବରେ ଗୀତକୁ ବନାଯାଇଛି। ଆଶା କରୁଛି ପୁଣି ଥରେ ଯଦି ଆପଣମାନେ ତାଙ୍କୁ ଭଲ ପାଇବା ଦେବେ, ପୁଣି ଥରେ ଆପଣମାନେ ତାଙ୍କୁ ଆଶୀର୍ବାଦ ଦେବେ, ସେ ଏମିତି ଅନେକ ଗୀତ ଗାଇବା ପାଇଁ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ତାଙ୍କ ପ୍ରୟାସ ଜାରି ରଖିବେ। ଶୁଣିବି କନରେ ଦୁନିଆରେ ମଣିଷ ଜନ୍ମ ହୋଇଛି ମାନେ ମୃତ୍ୟୁ ନିଶ୍ଚିତ, କିନ୍ତୁ କାଳିଆ ସାଆନ୍ତଙ୍କ କୃପାରୁ ଧ୍ରୁବାନନ୍ଦ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ସୁନ୍ଦର ଗୀତ ଗାଆନ୍ତୁ, ଏହା ହିଁ ଆମର କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଦିନବନ୍ଧୁ ଏହି ଅଳି ଶ୍ରୀ ଛାମୁ।